ଜୟ ମା ଦୁର୍ଗା। ମା ଦୁର୍ଗାଙ୍କ ଆଶୀର୍ବାଦରେ ଏ ପାର୍ବଣରେ ସମସ୍ତେ ଖୁସିରେ ଏବଂ ସୁସ୍ଥରେ ରୁହନ୍ତୁ। ଆମେ ଆଜି ପ୍ରଥମେ ବୁଲିଯିବା ନୟାପଲ୍ଲୀରେ ଦୁର୍ଗା ମଣ୍ଡପ। ଦେଖନ୍ତୁ, ଇଏ ତାର ଏଣ୍ଟ୍ରି ଥିଲା। ଏଠି ଗୋଟେ ରାକ୍ଷସ ଗୋଟେ କଟା ମୁଣ୍ଡ ଧରି ଅଛି। ଏ ଯେଉଁ ମଣ୍ଡପ ଦେଖୁଛନ୍ତି, ଆର ସଜା ଷ୍ଟାଇଲ ରାଜସ୍ଥାନର ନୃତ୍ୟଶିଳ୍ପୀ ସେଇମାନଙ୍କ ଦ୍ୱାରା ହେଇଛି, ମାନେ ସେଇମାନଙ୍କ ଭଳି ଅଙ୍କା ଯାଇଛି। ସବୁଠୁ ବଡ଼ କଥା ହେଲା, ଏ ମଣ୍ଡପଟା ବହୁତ ବଡ଼ ଥିଲା। ଆର ଦୁଇ ପଟେ ବଢ଼ିଆ ସାଜସଜ୍ଜା ହେଇଥିଲା, ସତେ ଯେମିତି ଏକ ସ୍ୱର୍ଗର ଅଂଶଟିଏ। ବହୁତ ସୁନ୍ଦର ଥିଲା। ଏବେ ଆମେ ଦେଖିବା ମା କେମିତି ଦେଖାଯାଉଛନ୍ତି। ସତରେ ମା ତ ବହୁତ ବଢ଼ିଆ ଦେଖାଯାଉଥିଲେ। ଥରେ ଦେଖିନିଅନ୍ତୁ। ଚାଲନ୍ତୁ, କାହିଁ ମା ଠିଆ ହେଲେ? ଧୀରେ ଧୀରେ ଆଗକୁ ଚାଲ। ବାଟରେ ପଛରେ ଲୋକ ଠିଆ ହେଲେ, ବାଟରେ ଯିବା ଆସିବା ବାଟରେ ଜମା ଠିଆ ହୁଅନ୍ତୁ ନାହିଁ। ଏବେ ଆମେ ଯିବା ଜୟଦେବ ବିହାରରେ ଥିବା ଦୁର୍ଗା ମଣ୍ଡପ। ଯେଉଁ ମଣ୍ଡପ ଛୋଟ ଥିଲା, କିନ୍ତୁ ବହୁତ ବଢ଼ିଆ ଥିଲା। ସେଠି ଗୋଟେ ମାଙ୍କର ବଢ଼ିଆ ପୂଜାର ମାହୋଲ ଥିଲା। ଦେଖୁନାହାନ୍ତି। सरसीरुहेक्षणं संहारवाक्ष स्तडकौस्तुभश्रियं नमामि विष्णु शिरसा चतुर्भुजं ऋभुस्वः मर्दनेडदुताभ्यो ऋभुस्व लक्ष्मीनारायणाय स्वरूपाय मन्त्रध्यान पुष्पाञ्जलि समर्पयामि। नमस्करोमि। नमो नमः। ଏଇ ଦୁର୍ଗା ମଣ୍ଡପଟି ହେଉଛି ଶହୀଦ ନଗରର ଦୁର୍ଗା ମଣ୍ଡପ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଆପଣ ଆଉ ଟିକେ ପାଖକୁ ଗଲେ ଦେଖିପାରିବେ। ପାଖରୁ ଦେଖନ୍ତୁ, ଏ ଦୁର୍ଗା ମଣ୍ଡପର ବାଁ ପଟେ ସ୍ୱର୍ଗ, ସ୍ୱର୍ଗ ଯେମିତି ଢେଉ ଢେଉକା ଥାଏ, ଐରାବତ ହାତୀ, ଏ ସବୁର ସାଜସଜ୍ଜା ହେଇଛି। ଆଉ ଡାହାଣ ପଟେ ଆମେ ଆପଣଙ୍କୁ ଦେଖେଇବୁ କେମିତି ଟ୍ୟାଙ୍କ ଯୁଦ୍ଧ କ୍ଷେତ୍ର ସଜାଯାଇଛି। କିନ୍ତୁ ଥରେ ଦେଖନ୍ତୁ, ମଣ୍ଡପର ଲୁକ୍ଟି କେତେ ବଡ଼ ଆଉ କେତେ ବଢ଼ିଆ ଆଉ କେତେ ଫିନିସିଂ କାମ ହେଇଛି। ଦେଖନ୍ତୁ, ସ୍ୱର୍ଗର ଯେଉଁ ଅଂଶ ତିଆରି କରାଯାଇଛି, ତା ରଙ୍ଗଟି କେତେ ସୁନ୍ଦର ହେଇଛି। ଏବେ ଆମେ ମନ୍ଦିର ପାଖକୁ ଯିବା ଆଉ ଦେଖିବା ମଣ୍ଡପ କେମିତି ଦେଖାଯାଉଛି। ଏଇ ଦେଖନ୍ତୁ, ଟ୍ୟାଙ୍କ ଗୁଡ଼ିକ କେମିତି ସୁନ୍ଦର ଭାବରେ ତିଆରି ହେଇଛି। ଏପଟେ ଦେଖନ୍ତୁ, ଐରାବତ ହାତୀ, ସ୍ୱର୍ଗ କେମିତି ସୁନ୍ଦର ଭାବରେ ସଜା ହେଇଛି। କୃଷ୍ଣ ଅର୍ଜୁନ ବି ଥିଲେ, ଆପଣ ତ ଦେଖିପାରିଥିବେ। ଏବେ ପୁଣି ଆଉ ଥରେ ଦେଖନ୍ତୁ ଟ୍ୟାଙ୍କ ଗୁଡ଼ିକ। ଇଏ ସେଇ ଶହୀଦନଗର ଥିବା ଆଉ ଗୋଟେ ମଣ୍ଡପ। ଏ ମଣ୍ଡପଟା ପୁରା କୈଳାସ ଭଳିଆ ଦେଖାଯାଉଛି। କୈଳାସ ଗିରି, ଯେଉଁଠି ରୁହନ୍ତି ଶିବ ପାର୍ବତୀ। ଦେଖନ୍ତୁ, ଆଗରେ ଷଣ୍ଢଟିଏ ବସିଛି, ପୁରା କୈଳାସ ହେଇଛି, ମାନେ ଯେଉଁ ଚାମୁଣ୍ଡାଙ୍କର ମୁଣ୍ଡ ଓହଳିଛି। ଭିତରେ ଶିବ ଏବଂ ପାର୍ବତୀ। ପାର୍ବତୀଙ୍କୁ ଏଠି ଦୁର୍ଗା ଏବଂ ତାଙ୍କର ସ୍ୱାମୀ ଶିବଙ୍କୁ ଏଠି ଠିଆ କରାଯାଇଛି। ବଢ଼ିଆ ହେଇଛି। ଭିତରେ ବି ପୁରା କୈଳାସ ଭଳିଆ ହେଇଛି। ଏହା ସହିତ ଦେଖନ୍ତୁ, କେମିତି ବର ଓହଳ ଓହଳିଛି, ପୁରା କୈଳାସର ପଥରରେ ବସିଲା ଭଳିଆ ଶିବ ପାର୍ବତୀ ଦେଖାଯାଉଛନ୍ତି। ମଣ୍ଡପ ବହୁତ ସୁନ୍ଦର ହେଇଥିଲା। ଛୋଟ ଥିଲା, କିନ୍ତୁ ଏତେ ସୁନ୍ଦର, ଏତେ ବଢ଼ିଆ କନସେପ୍ଟ ଥିଲା ଯେ ଆପଣ ବର୍ଣ୍ଣନା କଲେ ବି ବୁଝିପାରିବେନି। ଅଶୋକନଗର ପୂଜା କମିଟି। ଦେଖନ୍ତୁ, ଏ ଅଶୋକନଗରର ପୂଜା କମିଟି ଦ୍ୱାରା ପ୍ରସ୍ତୁତ ଏ ମଣ୍ଡପଟି କେତେ ବଢ଼ିଆ ଦେଖାଯାଉଛି। କଳା ଏବଂ ହଳଦିଆ କଲର୍ର ବଢ଼ିଆ କମ୍ବିନେସନ୍ ଦିଆଯାଇଛି। ସବୁଠୁ ବଢ଼ିଆ କଥା ହେଲା, ଏଠି ମା ବହୁତ ବଢ଼ିଆ ଦେଖାଯାଉଥିଲେ। ଦେଖୁନାହାନ୍ତି। ଇନ୍ଦ୍ରାଣୀ ନମ, ଓମ୍ ମହାଲକ୍ଷ୍ମୀ ନମ, ମଧ୍ୟେ ଓମ୍ ଦୁର୍ଗାୟ ନମ, ଓମ୍ ଅଭିଷ୍ଟ ସିଦ୍ଧି ମେ ଦେବୀ ସମାବରଣ, ଓମ୍ ଭୂର୍ଭୁବସ୍ୱ ବଜ୍ରହସ୍ତାୟ ଇନ୍ଦ୍ରାୟ ନମ, ଓମ୍ ଶକ୍ତିହସ୍ତାୟ ଅଗ୍ନୟ ନମ, ଓମ୍ ଦଣ୍ଡହସ୍ତାୟ ପୂଜମା। ଏଇଟା ହେଲା ରବି ଟକିଜରେ ଥିବା ମଣ୍ଡପ। ମଣ୍ଡପ ଛୋଟ ହେଇପାରେ, କିନ୍ତୁ ଏଠି ଭକ୍ତଙ୍କର ବହୁତ ଗହଳି ଥିଲା ଆଉ ମା ବଢ଼ିଆ ଦେଖାଯାଉଥିଲେ। ବଡ଼ ମୂର୍ତ୍ତି ବି ଥିଲା। ପୂଜା ଅର୍ଚ୍ଚନା ଜୋରଦାର ଚାଲିଥିଲା, ଦେଖୁନାହାନ୍ତି। ଜୟ ମା ଦୁର୍ଗା।